ଗୋଟେ ବ୍ୟାପକ ଜିନିଷ, କାରଣ ଆତ୍ମା ହେଉଛି ସମସ୍ତର ମୂଳ ବିଷୟ, ତେଣୁ ସେ ଆତ୍ମା ଉପାସିତ ଯେଉଁ ହେଇଛି ସେ ଯୋଡ଼େ ପ୍ରକୃତିରେ ମିଳେ, ମାନେ ପ୍ରାଇମେରିଲି ଯେମିତି ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ କି ଆଉ ଦୁର୍ଗାଙ୍କୁ ପୂଜା କରୁଛେ, ଶିବଙ୍କୁ ପୂଜା କି ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଗଣେଶଙ୍କୁ ପୂଜା କରୁଛେ, ସେମିତି ଉପାସନା କରେ। ଏଇ ଜିନିଷଟା ବହୁତ ସ୍ପଷ୍ଟ ଭାବେ ଆମେ ଆଚାର୍ଯ୍ୟକୁ ଭାଷ୍ୟ ପଢ଼ିବା ଏବଂ ତାପରେ ଆମେ ବାର୍ତ୍ତିକ ପଢ଼ିବା। ତେଣୁ ଆତ୍ମତ୍ୟବ ଉପାସିତ ଇତି ଆତ୍ମା ଇତି ଏବ ଜ୍ଞାନ, ମାନେ ଜ୍ଞାତବ୍ୟ ଆତ୍ମର ଆତ୍ମଜ୍ଞାନ, ଆତ୍ମଜ୍ଞାନ ଆତ୍ମଜ୍ଞାନ ପାଇଁ ଯାହା କିଛି ଆବଶ୍ୟକ ସେସବୁ ଆତ୍ମା ଇତି ଏବ ଉପାସିତ। ଆଉ ଗୋଟେ ଉପାସନାର ଅର୍ଥ ହେଉଛି ଯାହାକୁ ଆଚାର୍ଯ୍ୟ ବେଳେବେଳେ କହିଛନ୍ତି, ମାନେ ଧ୍ୟାୟତିବ ପୋଷିତ ଭର୍ତ୍ତୃଗାପତି ବୋଲି ଯେଉଁଟା କହିଛନ୍ତି, ସେଠାରେ ସଠିକ ପୋଷିତ ଭର୍ତ୍ତୃଗା ମାନେ ଯାହାର ସ୍ୱାମୀ ବିଦେଶକୁ ଯାଇଛି ବହୁତ ଦିନ ଧରି, କାହାକୁ ଯାଉଥିଲେ ଛଅ ମାସ ବର୍ଷ ଧରି ଯାଉଥିଲେ, ଗଲାବେଳକୁ ତାର ସ୍ତ୍ରୀ ଯେମିତି ଧ୍ୟାନ କରି ବସିଥିବ, ଧ୍ୟାୟତିବ ପୋଷିତ ଭର୍ତ୍ତୃଗା ପତ୍ନୀ ପତ୍ନୀ ଯେମିତି କହିଛନ୍ତି ଉଦାହରଣ, ମାନେ କେତେ ସୁନ୍ଦର ଉଦାହରଣ ଦେଇଛନ୍ତି। ଉପାସନା ପ୍ରକୃତ ସିଏ ଉପାସନା ହେଉଛି ତାତ୍ପର୍ଯ୍ୟ ତତ୍ପରତା, ଉପାସନା ତ ଖାଲି ଏମିତି ଗିରି ବଜାରରେ ହେବନି କି ଘଟି ବଜାରରେ ହେବନି କି ଫୁଲ ଦେଲେ ହେବନି, ସେ ଗୋଟେ ଟାଇପ୍ର ଜିନିଷ। ତାତ୍ପର୍ଯ୍ୟ ତତ୍ପରତା ତାରି ପରାୟଣ, ମାନେ ପର ଅର୍ଥ ଶ୍ରେଷ୍ଠ ଅଟେ, ତାହା ପର ଅଟେ ଯେଉଁ କ୍ରିୟାରେ ତାହା ପର ଅର୍ଥ ଶ୍ରେଷ୍ଠ, ଦ୍ୟାଟ୍ ଇଜ୍ ଦି ସୁପ୍ରିମ୍ ଅଫ୍ ଦ୍ୟାଟ୍ ଆକ୍ଟ, ଦ୍ୟାଟ୍ ଇଜ୍ ଉପାସନା ଅବଜେକ୍ଟ, ତା ଅର୍ଥ ବ୍ରହ୍ମ ହଉ ଦେବତା ହଉ ଦିଅନ୍ତୁ। ସେ କହୁଛନ୍ତି ଆତ୍ମତ୍ୟବ ଉପାସତ, ଆତ୍ମା ଏମିତି ଭାବରେ ଉପାସନା କରିବ, ତଦେବ ତସ୍ମିନ୍ ସର୍ବସ୍ମିନ୍ ପଦନୀୟ, ସମସ୍ତ ଭିତରେ ଯାହା କିଛି ବିଷୟବସ୍ତୁ ସନ୍ଧାରେ ଅଛି ତା ଭିତରେ ପ୍ରକୃତରେ ଏଇଟା ପ୍ରାପ୍ତବ୍ୟ ପଦନୀୟ, ପ୍ରାପ୍ତବ୍ୟ ଜ୍ଞାତବ୍ୟ ପ୍ରାପ୍ତବ୍ୟ, କାହିଁକି ଯସ୍ମାତ୍ ପ୍ରେୟ ପୁତ୍ରାରେ ଦେଖେଇବେ ପଛରେ ଆମେ ଟେକ୍ସଟକୁ ଯିବା, ସେ କାହିଁକି ଆତ୍ମାକୁ ଜାଣିବ ନା ପୁତ୍ରଠାରୁ ମଧ୍ୟ ପ୍ରିୟ, ବିତ୍ତଠାରୁ ମଧ୍ୟ ପ୍ରିୟ, ସନ୍ଧାର ଦେବତାଙ୍କଠାରୁ ପ୍ରିୟ, ବେଦଠାରୁ ସବୁ ସଂସାର ସମସ୍ତଙ୍କୁ ଆତ୍ମା ହେଉଛି ପ୍ରିୟ, ଏଇ ଜିନିଷଟା ପଛରେ ଆସୁଛି। ତେଣୁ ଆଚାର୍ଯ୍ୟ କହୁଛନ୍ତି ଯେହେତୁ ପ୍ରେୟ ପୁତ୍ରାରେ ପୁତ୍ର ପ୍ରକୃତିଙ୍କ ଠାରୁ ପ୍ରେୟ ଅଟେ ଆତ୍ମା, ଇତି ଉପନ୍ୟସ୍ତସ୍ୟ ବାକ୍ୟସ୍ୟ, ଏଇ ଯେଉଁ ବାକ୍ୟ କୁହାଯାଇଛି ଇଏ ବାକ୍ୟ ବି ଗମ୍ଭୀର ବାକ୍ୟ, ଏ ବାକ୍ୟର ଅର୍ଥ ବି ଆପାତତଃ ଯାହା ଜଣ ସେତିକି ନୁହେଁ, ତେଣୁ ଏ ବାକ୍ୟ ଯେଉଁ ଉପନ୍ୟସ୍ତ ହେଇଛି ଏହାର ଆଉ ଅଧିକ ବିଷୟରେ କହିବା ଦରକାର ସେ ବିଷୟରେ। ତେଣୁ କହୁଛନ୍ତି ଏଇ ଯେଉଁ ଉପନ୍ୟସ୍ତ ବାକ୍ୟ ହେଇଛି ତା'ର ବ୍ୟାଖ୍ୟା ବିଷୟ ବ୍ୟାଖ୍ୟାନ ବିଷୟ ସମ୍ବନ୍ଧ ପ୍ରୟୋଜନୀ ଅଭିହିତ, ତା'ର ବ୍ୟାଖ୍ୟା ବ୍ୟାଖ୍ୟା କଲେ ଏଇ କଥାର ସମ୍ବନ୍ଧ କ'ଣ, ଏଇ କଥାର ପ୍ରୟୋଜନ କ'ଣ, ଏ ଯୋଡ଼ିକ ଜାଣିବା ଦରକାର, ସେଥିପାଇଁକି ଏଇଟା ଆରମ୍ଭ ହେଇଛି ଏଇ ଜିନିଷଟା। ତା'ପରେ କହୁଛନ୍ତି ଏହା କହିକି ସେ କହୁଛନ୍ତି କ'ଣ ସମ୍ବନ୍ଧ ପ୍ରୟୋଜନ କ'ଣ ନା, ସେ ଆଚାର୍ଯ୍ୟ ନିଜେ କହିଛନ୍ତି ସେ ବେଦ ମାନେ ଉପନିଷଦରୁ କୋଟ୍ କରି କହିଛନ୍ତି, ତଦା ଆତ୍ମାନମ୍ ଅବେ ଅହମ୍ ବ୍ରହ୍ମାସ୍ମିତି, ସେତେବେଳେ ପ୍ରଜାପତି ନିଜକୁ ଜାଣିଲେ ମୁଁ ହିଁ ବ୍ରହ୍ମ। ମାନେ ଏଠି ଗୋଟେ ବଡ଼ ଜିନିଷ ହେଉଛି ଏଥିରେ ବେଦାନ୍ତରେ ମାନେ ଆ ପ୍ରଜାପତି ହେଲେ ପ୍ରଜାପତିତ୍ୱ ଲାଭ ହେଉଛି ଈଶ୍ୱରତ୍ୱ, ମାନେ ଈଶ୍ୱରତ୍ୱ ପର୍ଯ୍ୟନ୍ତ ଏ ସବୁ ଜିନିଷ ହେଉଛି ଅଜ୍ଞାନମୂଳକ, ମାନେ ଦେବତା ତ ଆଠୁ ଆରମ୍ଭ କରି ଯାହା ଯାହା ଲାଗୁ ସବୁ ଅଜ୍ଞାନମୂଳକ। ସେଥିପାଇଁ ଗୋଟେ ଲାଇନ୍ ଅଛି ଉପନିଷଦରେ, ସେ କହୁଛି ଯି ଜାଣିଲା ଯେ ମୁଁ ହେଉଛି ବ୍ରହ୍ମ ବୋଲିକରି ସିଏ ମଣିଷ ଯିଏ ସେ ବ୍ରହ୍ମ ହେଇଗଲା, ନାଇଁ ସେ ଦେବତା ଯିଏ ସେ ବ୍ରହ୍ମ ହେଇଗଲା, ସେ ଋଷି ଯିଏ ସେ ବ୍ରହ୍ମ ହେଲା, ଯିଏ ନ ଜାଣିଲେ ସେ ଦେବତା ହିଁ ରହିଲେ, ସେ ମଣିଷ ହେଇ ରହିଲେ, ସେ ଋଷି ହେଇ ରହିଲେ, ପଶୁ ହେଇ ରହିଲେ, ସେମିତି ହେଇ ରହିଲେ, ମାନେ ଦେବତା ହେବା ପାଇଁ ବଡ଼ ଗୋଟେ କିଛି। ସେଥିପାଇଁ ସେ ଏଠି କହୁଛନ୍ତି ଯେ ଯିଏ ଜାଣେ ଆତ୍ମାର ସେ ଆତ୍ମାକୁ ଜାଣିଲେ ଅହମ୍ ବ୍ରହ୍ମାସ୍ମିତି ତସ୍ମାତ୍ ସର୍ବମ ଭଗବତ, ସେ ସର୍ବ ହେଇ ମାନେ ବ୍ରହ୍ମ ହେଇଗଲେ। ଏଇ ଯେଉଁ କୁହାଗଲା ଇତି ଏ ସମ୍ବନ୍ଧ ଏବଂ ପ୍ରତ୍ୟେକ ଆତ୍ମା ବ୍ରହ୍ମ ବିଦ୍ୟା ବିଷୟ ଇତି ଏ ଉପନ୍ୟସ୍ତ, ପ୍ରତ୍ୟେକ ଆତ୍ମା ମାନେ ଅନ୍ତରାତ୍ମା ଯିଏକି ବ୍ରହ୍ମ ସେ ହିଁ ବ୍ରହ୍ମ ବିଦ୍ୟାର ବିଷୟ, ଏକଥା ଏଠି କୁହାଯାଇଛି। ତାପରେ ଆମେ ଯିବାନି ଭାଷ୍ୟ ଟେକ୍ସଟକୁ ଯିବାନି, ବହୁତ ସମୟ ଚାଲିଯିବ। ସେ ତାପରେ କହିଲେ ଯଦି ଇଏ ହେଉଛି ବ୍ରହ୍ମ ବିଦ୍ୟାର ବିଷୟ ହେଲା ଆତ୍ମା, ତାହେଲେ ଆଉ ମାନେ ଯିଏ ବ୍ରହ୍ମ ବିଦ୍ୟା ନୁହେଁ ଅବିଦ୍ୟା, ଯାହା ବ୍ରହ୍ମ ବିଦ୍ୟା ନୁହେଁ ତାହା ଅବିଦ୍ୟା, ମାନେ ଯେତେ ଯେତେ ବିଦ୍ୟା ଆମେ ସନ୍ଧାରରେ କରୁଛେ ସେ ସବୁଗୁଡ଼ାକ ଅବିଦ୍ୟା, ତେଣୁ ସେ ଅବିଦ୍ୟାର ବିଷୟ ଆଉ କ'ଣ, ଆଉ ଯାହା କିଛି ରହିଲା ବିଷୟ ସନ୍ଧାରରେ ଯାହା କିଛି ଆମର ଆଚିଭମେଣ୍ଟ ରହୁଛି, ଯାହା କିଛି ଆମେ କରୁଛେ, ଯାହା କିଛି ଦେଖୁଛେ, ଯାହା କିଛି ଜାଣୁଛେ, ଯାହାକୁ ସାଇନ୍ସ କୁହାଯାଉଛି, ଯାହାକୁ ଫିଲୋସଫି କୁହାଯାଉଛି, ଯାହାକୁ ଆମେ ଉପାସନା କରୁଛେ, ଧର୍ମ କହୁଛେ, ଏସବୁ ହେଉଛି ଅବିଦ୍ୟାର ବିଷୟ ଅଲଟିମେଟଲି। କାହିଁକି ନା ଅନ୍ୟୋଷା ସେଇଆକୁ ସେ କୁହାଯାଇଛି ସେଥିରେ, ଅନ୍ୟୋଷା ଅନ୍ୟୋହ ମସ୍ମି ନ ସବେଦ, ସେ ଅନ୍ୟ ମୁଁ ଅନ୍ୟ, ଏଇ ଯେଉଁ କଣ୍ଡିସନ୍ ଅଛି ଯେତେବେଳେ ସେତେବେଳେ ନ ସବେଦ, ସେତେବେଳେ ସେ ଜାଣିନି, ଯିଏ ଜାଣିଛେ ସେ ଅନ୍ୟ ମୁଁ ଅନ୍ୟ, ଆଉ ସେତେବେଳେ ଜାଣିଛେ ମୁଁ ହିଁ ସେ, ସେତେବେଳେ ସେ ପ୍ରକୃତରେ ଜ୍ଞାନ ସେ କହୁଛନ୍ତି। ଇତି ଏହାକୁ କହୁଛନ୍ତି, ତେଣୁ ଯାହା କିଛି ଅଛି ଇତି ଆରଭ୍ୟ ଚାତୁର୍ବର୍ଣ୍ଣ ବିଭାଗାଦି ନିମିତ୍ତ ପାଞ୍ଚ କର୍ମ ସାଧ୍ୟ ସାଧନ ଲକ୍ଷଣ,
ଚାତୁର୍ପର୍ଯ୍ୟ ବିଭାଗ ଯେଉଁଟାକି ଧର୍ମର ଆମର ବେଶ ମାନେ ସେଇଠୁ ଆରମ୍ଭ କରି ପ୍ରକୃତିରେ ଚତୁର୍ପର୍ଯ୍ୟ ଏଇଟା ବିୟଣ୍ଡ ଏଇଟା ଯାହା ବେଦାନ୍ତ କହିଛି ଏଇଟା ହେଉଛି ଚତୁର୍ପର୍ଯ୍ୟ ବା କୌଣସି ଧର୍ମ ବା କୌଣସି ସମ୍ପ୍ରଦାୟ ବା କୌଣସି ଲିମିଟେସନ୍ କୌଣସି ପୂଜା ଏସବୁ ଜିନିଷ ନୁହେଁ ଇଏ ହେଉଛି ପିଓର ତତ୍ତ୍ୱଜ୍ଞାନ ତତ୍ତ୍ୱଜ୍ଞାନ ତେଣୁ ଚାତୁର୍ପର୍ଯ୍ୟ ବିଭାଗଠୁ ଆରମ୍ଭ କରି ଯାହା କିଛି ପାଞ୍ଚ ମାନେ ଗୋଟେ ସ୍ପେଶିଆଲ ଅଛି ସେ ବେଦରେ ଗୋଟେ ପାଞ୍ଚ ପଙ୍କ୍ତି ଛନ୍ଦ ସଂଖ୍ୟାରେ ଗୋଟେ ସବୁ ସଂଖ୍ୟାନ କରାହେଇଛି ପାଞ୍ଚ ବି କରାହେଇଛି ଦରକାର ହିଁ ଜାଣିବା ଆମର କିନ୍ତୁ ସବୁ କ୍ଲାସିଫିକେସନ ହେଇଛି ଯାହା ସବୁ ସେଇଠୁ ଆରମ୍ଭ କରି ଆଉ ଯାହା ଯାହା ଅଛି ଯାହାକି ସାଧ୍ୟ ସାଧନ ଲକ୍ଷଣ ଯେଉଁଠି ସାଧ୍ୟ କିଛି ଅଛି ଏଇଟାକୁ ଆମେ କରିବି ମୁଁ ପାଠ ପଢ଼ିବି ପରୀକ୍ଷାରେ ଫାଷ୍ଟ କ୍ଲାସ୍ କରିବି ଚାକିରିଟି କରିବି ଟଙ୍କା ଆଣିକି ଆ କରିବି ତା କରିବି ମାନେ ଏଇ ସବୁ ଯେଉଁ ସାଧ୍ୟ ସାଧନ ଗୋଟେ ହେଉଛି ସାଧ୍ୟ ଗୋଟେ ଲକ୍ଷ୍ୟ ଯାହାକୁ ସାଧନ କରିବା ଆଉ ଯାହାଦ୍ୱାରା ସାଧନ କରାହେଉଛି ଆମେ ସଂସାରରେ କ'ଣ କରୁଛେ ସବୁବେଳେ ଗୋଟେ ସାଧ୍ୟ ପାଇବା ପାଇଁ ସାଧନ ବ୍ୟବହାର କରୁଛେ ତେଣୁ ଏ ସାଧ୍ୟ ସାଧନ ଲକ୍ଷଣ ଯାହା କିଛି କାର୍ଯ୍ୟ ରହିଲା ଏ ସବୁ ହେଉଛି ଅବିଦ୍ୟାର ବିଷୟ ସବୁ ହେଉଛି ଅବିଦ୍ୟା ମୂଳକ ଏହା କହିକି ସେ କହିଲେ ସେଠାରେ ସେତିକି ନୁହେଁ ଇଏ ଅବିଦ୍ୟା ବିଷୟ ହେଲେ ଅବିଦ୍ୟା ପୁଙ୍କୁ ଆରମ୍ଭ କରିବା ସିଏ ଟିକେ କରିବେ ଆମ ଅବିଦ୍ୟା ପୁଙ୍କୁ ଆରମ୍ଭ ହେଲା ଆମେ ଛିଡ଼ିବ ଆମେ ଯାଇପାରିବୁ ଯେତେବେଳେ ଆମେ ମୁକ୍ତ ହେବା ଏବେ ଜାଣିପାରିବାନି କିନ୍ତୁ ବିଶ୍ୱର ଅବିଦ୍ୟା କେତେବେଳେ ଆରମ୍ଭ ହେଇଛି ସେତେବେଳେ ଛିଡ଼ିବା ଗୋଟା କି କରିପାରିବେନି ଏ ହେଉଛି ବୀଜାଙ୍କୁର ବୀଜାଙ୍କୁର ବୀଜ ଅଙ୍କୁର ଯେମିତି ସବୁବେଳେ ଥାଏ କିଏ ବୀଜ ପ୍ରଥମେ କିଏ ଅଙ୍କୁର ପ୍ରଥମେ କେହି ତ ଯିବେନି ଏ ବିଶ୍ୱ ରବର୍ଟ ସିଫ୍ଟ ପ୍ରୋସେସ୍ ଗୋଟେ ଏଥିରେ ଏହାର କିଛି କିନ୍ତୁ ହେଲେ ବି ଏହାର ସମାପ୍ତି ଘଟିବ ଯେତେବେଳେ ବ୍ରହ୍ମବିଦ୍ୟା ଲୋକ ଲାଭ କରିବ ଏବଂ ସେ ହେଉଛି ତାକୁ କୁହାଯାଇଛି ଉପନିଷଦରେ ପରବର୍ତ୍ତୀ ସମୟରେ ତାକୁ କୁହାଯାଇଛି ଚୟନ ବା ତାକୁ ନାମ ରୂପ କର୍ମ ଏ ତିନିଟା ହେଉଛି ନାମ ରୂପ କର୍ମ ନେଇକି ସଂସାର ନାମ ରୂପ କର୍ମ ନେଇକି ସଂସାରର ବିଷୟବସ୍ତୁ ନାମ ରୂପ କର୍ମ ନେଇକି ନାମ ରୂପ କର୍ମ ବହୁତ ଗମ୍ଭୀର ସବୁ ଅର୍ଥ ରହିଛି ଏହା କହିବି ସେ ଆଉ କିଛି କହିବାନି ତା'ର ବେଦାନ୍ତରେ ଅର୍ଥ ବହୁତ କରାହେଇଛି ତେବେ ନାମ ରୂପ କର୍ମ ଏ ତିନିଟା ହେଉଛି ବିଶ୍ୱ ସଂସାରର ବିଷୟ ଆଉ ସାଧ୍ୟ ସାଧାରଣ ଲକ୍ଷଣ ଗୋଟେ ପାଇବା ପାଇଁ ଗୋଟେ ଏଫର୍ଟ କରିବା ଏବଂ ତାକୁ ପାଇବା ଗୋଟେ ମିନ୍ସ ଥ୍ରୁଟେ ମିନ୍ସ ଆଣ୍ଡ ଏଣ୍ଡ ଯେଉଁଟା ଆମେ କହୁଛେ ଆଉ ଗୋଟେ ହେଉଛି ଏ ନାମ ରୂପ କର୍ମ କ'ଣ ନାହିଁ ନାମ ରୂପ ଯାହା ଦେଖୁଛୁ ନାମ ଅଛି ରୂପ ଅଛି କର୍ମ ଦ୍ୱାରା ସବୁ କର୍ମ ଏ ନାମ ରୂପ କର୍ମ ହେଉଛି ବିଶ୍ୱ କର୍ମ ଏଇ ଭିତରେ ଗୋଟେ ଚାଲିଛି ଯେଉଁଟା ଏଇଟା ହେଉଛି ଅବିଦ୍ୟାର ବିଷୟ ସେ କହିଲେ କାରଣ ଏଇ ଯେଉଁ କହିଲା ପରେ ଆଉ ଆଉ ମୁଁ ପଢ଼ୁନି ଭାଷ୍ୟକୁ ଯାଉନି ତାପରେ ସେ ପୁଣି ଆଉ କହିଲେ ଏ ସେକେଣ୍ଡ ଯେଉଁ ସେକେଣ୍ଡ ବ୍ରାହ୍ମଣ ଯେଉଁଟା ଦ୍ୱିତୀୟ ଥର ଯେଉଁ ବ୍ରାହ୍ମଣ ଆସିଛି ମୈତ୍ରେୟୀ ବ୍ରାହ୍ମଣ ସେ ମୈତ୍ରେୟୀ ବ୍ରାହ୍ମଣ ଏଇଟା ହେଉଛି ପ୍ରଥମ ମୈତ୍ରେୟୀ ବ୍ରାହ୍ମଣର ପ୍ରାରମ୍ଭରେ ଆଚାର୍ଯ୍ୟ ଏକଥା ତାଙ୍କର ଯେଉଁ ଲେଖିଛନ୍ତି ଇଣ୍ଟ୍ରୋଡକ୍ସନ୍ ଟୁ ଦି ମାନେ ବ୍ରାହ୍ମଣ ସେଥିରେ ମାନେ ହି ହାଜ୍ ଡିସ୍କସ୍ଡ ଅଲ୍ ଦୋଜ୍ ଥିଙ୍ଗସ୍ ମାନେ ଏଗୁଡ଼ାକ ରିଲେଟିଭ୍ ଟୁ ବିଷୟ ସମ୍ବନ୍ଧର ପ୍ରୟୋଜନ ତା'ପରେ ନେକ୍ସଟ ବ୍ରାହ୍ମଣ ତାକୁ ଫଲୋଉଛି ମାନେ ଫୋର୍ଥ ଚାପ୍ଟର ଯେଉଁଟା ମାନେ ଫୋର୍ଥ ଚତୁର୍ଥ ଅଧ୍ୟାୟରେ ସେଥିରେ ସେ କହିଛନ୍ତି ଆଉ ଗୋଟେ ଜିନିଷ କ'ଣ ସେ ସେ ହେଉଛି ପ୍ରତିଜ୍ଞା ହେତୁ ନିଗମନ ଯେହେତୁ ଏଠି ପ୍ରତିଜ୍ଞା ହେତୁ ଆମେ ଜାଣିଛୁ ଯିଏ ସବୁ ନ୍ୟାୟ ପଢ଼ିଛେ ଟିକେ ଜାଣିଛି ଯିଏ ସର୍ବସଂଗ୍ରହ କିପରି ଜାଣିଥିବ ପ୍ରତିଜ୍ଞା ହେତୁ ନିଗମନ ଆମେ ପାଞ୍ଚ ଅବୟବ ପାଞ୍ଚଟା ଅବୟବ ପ୍ରକୃତରେ ସେ ତିନିଟା ହିଁ ମୂଳ ଅବୟବ ତାହାକୁ ମାନେ କବାଡ଼ି ପାଞ୍ଚଟା ଅବୟବ କରିଦିଆଯାଇଛି ସେ ତିନିଟା ଅବୟବ ପ୍ରତିଜ୍ଞା ପ୍ରତିଜ୍ଞା ଦ୍ୱାରା ଗୋଟେ ଆମେ ପ୍ରତିଜ୍ଞା କରୁଛୁ ହଁ ଇଏ ମାନେ ପର୍ବତ ବର୍ଣ୍ଣିମା ପ୍ରତିଜ୍ଞା କରୁଛେ କାହିଁକି ନା ଧୂମ ପ୍ରତିପାତ ଏଥିରେ ଯେହେତୁ ଧୂମ ଅଛି ପର୍ବତରେ ଧୂଆଁ ଯେହେତୁ ଅଛି ବର୍ଣ୍ଣି ଅଛି ପ୍ରତିଜ୍ଞା ତା ହେତୁ ଏଇଟା ନିଗମନ ହଁ ହଁ ପର୍ବତ ଓ ବର୍ଣ୍ଣିମା ଏଇଟା ହେଉଛି ତା'ର ଏଇ ଯେଉଁ ପ୍ରକାର ପଞ୍ଚାବୟବ ବାକ୍ୟ ବା ତ୍ରି ଅବୟବ ବାକ୍ୟ ହେଉଛି ଆମେ କହୁଛେ ତର୍କ ସେ ତର୍କଟାକୁ ପ୍ରତିଷ୍ଠା କରିବା ପାଇଁ ଦ୍ୱିତୀୟ ବ୍ରାହ୍ମଣ ହେଇଛି ଆଚାର୍ଯ୍ୟ କହୁଛନ୍ତି ଯାହାକି ସେ କହିଲେ ଯେ କାହିଁକି ଏଇଟା ହେଇଛି ଏମିତି ନା ପ୍ରଥମ ବ୍ରାହ୍ମଣଟା ହେଉଛି ଆଗମ ପ୍ରଧାନ ଆଗମ ପ୍ରଧାନରେ ଆଗମ ବା ବେଦର ବିଷୟକୁ ମାନେ ସିଫ୍ଟ ଲେଖା ହେଇଛି କେମିତି କ'ଣ ବେଦରେ ଅଛି ବିଷୟ ଅଛି ତାକୁ ପ୍ରମାଣ କରିବା ପାଇଁ ଯେଉଁ ଯୁକ୍ତି ସେଇଟା ଦ୍ୱିତୀୟ କାଣ୍ଡରେ ଅଛି ସେଇଟା ହେଉଛି ଯାଜ୍ଞବର୍କ କାଣ୍ଡ ବା ମୁନିକାଣ୍ଡ ତେଣୁ ଯେହେତୁ ଏ ମୁନିକାଣ୍ଡରେ ଅନ୍ତର୍ଭୁକ୍ତ ଏଇଟା ହେଉଛି ସେଥିରେ ଆଉ ତିନିଟା ଜିନିଷ ଦିଆହେଇଛି ଗୋଟେ ହେଉଛି ପ୍ରତିଜ୍ଞା ହେତୁ ନିଗମନ ତିନିଟା ଜିନିଷ ଦିଆହେଇଛି ତେଣୁ ସେ ଆଚାର୍ଯ୍ୟ ଭାଷ୍ୟ ସେ ତା'ର ଇଣ୍ଟ୍ରୋଡକ୍ସନ୍ ଅଛି ଆଗମ ପ୍ରଧାନେନ ମଧୁକାଣ୍ଡେନ ବ୍ରହ୍ମତତ୍ଵ ନିର୍ଦ୍ଧାରିତଂ ଆଗମ ପ୍ରଧାନ ମଧୁକାଣ୍ଡରେ ବ୍ରହ୍ମତତ୍ଵଟା ଖାଲି ନିର୍ଦ୍ଧାରିତ ହେଇଛି ମାନେ ଜଷ୍ଟ ଡିଫାଇନ୍ ଏମିତି କରାହେଇଛି ଉପପତ୍ତି ପ୍ରଧାନ ଉପପତ୍ତି ହେଉଛି ଯୁକ୍ତି ଯୁକ୍ତି ପ୍ରଧାନ ଯେଉଁଟା ଯାଜ୍ଞବର୍କୀୟ କାଣ୍ଡ ଦ୍ୱିତୀୟ କାଣ୍ଡ ଯାଜ୍ଞବର୍କୀୟ କାଣ୍ଡ ବା ମୁନିକାଣ୍ଡ ପ୍ରତିପକ୍ଷ ପକ୍ଷ ପ୍ରତିପକ୍ଷ ପରିଗ୍ରହ କୃତ୍ବା ବିଚାରିତ ସେଥିରେ ଆମର ସବୁ ବିଚାରରେ ଦୁଇଟା ପ୍ରକ୍ରିୟା ଗୋଟେ ହେଉଛି ପକ୍ଷ ପ୍ରତିପକ୍ଷ ପକ୍ଷ କ'ଣ କହିଲେ ତା ବିପକ୍ଷ ଲୋକ କ'ଣ କହିଲେ ପ୍ରତିପକ୍ଷ ତେଣୁ ପକ୍ଷ ପ୍ରତିପକ୍ଷ ଗ୍ରହଣ କରିକି ତାକୁ ବିଚାର କରାଯାଇଛି ଦ୍ୱିତୀୟ କାଣ୍ଡରେ କରାଯାଇଛି କହୁଛନ୍ତି ଅଥେ ତାହାନି ନିଗମନ ସ୍ଥାନୀୟ ମୈତ୍ରୀ ବ୍ରାହ୍ମଣ ତେଣୁ ଦ୍ୱିତୀୟ ମୈତ୍ରୀ ବ୍ରାହ୍ମଣ ହେଉଛି ନିଗମନ ସ୍ଥାନୀୟ
ଯେହେତୁ ଏଇଟା ହେଉଛି ଚତୁକାଣ୍ଡ।